नंबर वन राज्यर रहीपनी झुंपुड़ी खर कहले सुरेश पूजारी बीजेपी राज्य कार्यकारिणी बैठक में राजस्व विपर्य परिचालना मंत्री सुरेश पूजारी बड़ बिवृति सामना को आसी कहानुजाई 2036 सुधा नुआ ओडिशा देखिब सारा विश्व आधुनिक और विकसित ओडिशा पर शपथ निचे ओडिया अस्मिता को विश्व दरबार में पहुंचाजी बीजेपी सरकार लोकमान सरकार हेब राज्य मुख्यमंत्री लोकमान मुख्यमंत्री हे सरकार लोकों पाखे पहुंचा गुरुत्व दिजिव सेपर सुरेश पूजारी कहते जे राज्य 2029 बेलू छुंपुड़ी खर रही आम से खर देवा योजना करूँ जबरदखलकारी को हटेबा काम चल प्रभावशाली लोक जबरदखल कर रखिंट सरकार और महाप्रभु जमी जबरदखल अच्छे सरकारी जमीर जबरदखल मुक्त अधिक जमी नहीं फेरई अणाजी। नंबर टू राज्य सरकार बड़ निष्पत्ति विजु पटनायक क्रीड़ा पुरस्कार नाम बदलला राज्य सरकार एक बड़ निष्पत्ति ग्रहण करजु पटनायक क्रीड़ा पुरस्कार नाम पर बदल पुरस्कार नाम एवं राज्य क्रीड़ा सम्मान रखा प्रतिवर्ष राज्य सरकार क्रीड़ा विभाग पक्ष सफल क्रीड़ाविद कोच क्रीड़ा सांबादिक और क्रीड़ा अनुष्ठान को पुरस्कार दि जाए 2001 मसीह विजु जनता दल क्षमता को आसवा पर पुरस्कार प्रदान आसूला एवं निकट में बीजेपी सरकार क्षमता को पुरस्कार नाम परिवर्तन करिछन्ते एनी राज्य क्रीड़ा और जुब व्यापार विभाग पक्ष एक नोटिफिकेशन जारी करा जाइछे। नंबर थ्री प्रार्थना पर स्कूल रे दिजिव चोक शिक्षा राज्य क्रीड़ा को अधिक प्राधान्य दिजा बेले एपरी पिलाने सामिल हे से स्कूलगुड़े क्रीड़ा को गुरुत्व दि जाए एवं क्रीड़ा सहित स्कूल में चोक शिक्षा देवाई विद्यालय और गणशिक्षा विभाग निष्पत्ति स्कूल छात्र छात्री को क्रीड़ा प्रोत्साहन गाइडलाइन जारी हो गत मे 6 तारिखर विभाग सचिव अध्यक्षतार होता समीक्षा बैठक में निष्पत्ति को नहीं माध्यमिक शिक्षा निर्देशालय पक्ष संपर्कित निर्देशावली जारी कराई प्रार्थना पर 10 मिनिट पर पिला स्कूल में चोक करेंगे क्रीड़ा शिक्षक मैंने छात्र छात्री को दंडामान अवस्था हो पार्थ्वा किसी जोग प्राणायाम शारीरिक व्यायाम कराइए जहाँकि पिलांकु पाठ पढ़ा मन लगे पढ़ीपे साय कर जितिय स्तर में प्रतियोगिता स्कूल में प्रतिभा चिन्हट परामर्श दि जाए 15 जन जिला शारीरिक शिक्षा अधिकारी 15 जन भारप्राप्त डीपीओ स्कूल ब्लॉक एवं जिला स्तर में क्रीड़ा एक्टिविटी को नहीं जांच करेंगे जो स्कूल जिला स्तर में फलो कर से स्कूल को किट्स मिल जातीय इवेंट पर योग्य राज्य टीम को कलिंग स्टेडियम ट्रेनिंग मिल उक्त निर्देशावल उल्लेख कर। नंबर फोर खूब शीघ्र रत्न भंडार हेब मरामती कहले आईन मंत्री खूब शीघ्र एएसआई पक्षर रत्न भंडार अनुदान सहित मरामती मरामती कार्य संपूर्ण होगापर अस्थायी स्ट्रंगरूम फितर और बाहर रत्न भंडार को समस्त अलंकार स्थानातर हो आईनमंत्री पृथ्वीराज हरिचंदन कहते मरामती पर रत्न भंडार को अणाजी अलंकार रत्न भंडार अलंकार गणति मणति हो आईनमंत्री सूचना देते। नंबर फाइव पा चलुवा पोल को चकब पुलिस कहले एसआरसी राज्य में जारी रही लगाण वर्षा वर्षा जल्द हंतसंत होसिंदा विभिन्न स्थान में प्रबल वर्षापी नदी में बना आसपार पोल उपर 4-5 फुट उच्चर पा प्रवाहित तो हो फिर पोलर उभय पार्श्व गाड़ी मटर अटकी रही है समय जलमग्न रास्ता और पोल उपर गाड़ी चलाचल संपूर्ण बंद पर एसआरसी कड़ा निर्देश देते पा चलुवा ब्रिज निकट में स्थानीय पुलिस अफिसर मुतन होते ब्रिज्रु जल न छाड़ा पर्यटन स्थानीय पुलिस तदारख करे एसआरसी निर्देश देते सेपरी तलियांचल प्रभावित लोक तुरंत स्थानातर कर स्थानातर हो लोक रंधा खाद्य दिजिव स्थित तीक्षण नजर रखी आवश्यक पदक्षेप नेबा को एसआरसी को निर्देश। नंबर सिक्स स्कूल छात्र छात्री को मिल तिथि भोजन पिला दिजिव स्वास्थ्यकर और पुष्टिकर खाद्य पीएम पोषण योजना अधीन स्कूल छात्र छात्री को मिल तिथि भोजन 100 दिन भितर छात्र छात्री को थे मिल तिथि भोजन राज्यर प्रतिष्ठा दिवस किंवा अन्य कौन जातीय किंवा राज्य स्तर कार्यक्रम द्वारा पालन विभिन्न सिविल सोसाइटी पक्ष स्वास्थ्यकर और पुष्टिकर खाद्य जगह दिजापर जेकोसी व्यक्ति और अनुष्ठान चाहिए पिला खुआपर तिथि भोजन राज्यर समस्त जिला शिक्षा अधिकारी ए बाबत चिठी लिखिंट पीएम पोषण नोडाल अफिसर रघुराम आयर आयर कहते आसंता 28 तारीख दिन ए बाबत संपूर्ण एक बैठक बस स्कूल मानक कि कार्यकारी से आलोचना हो। नंबर सेभेन शंख भवन निर्माण अभियोग तदंत हो कहले राजस्व मंत्री बीजेडीर पार्टी अफिस् शंख भवन हेब तदंत यह कहते राजस्व मंत्री सुरेश पूजारी बीजेडीर शंख भवन को नहीं अनेक दिन धरी अभियोग आसूता बेले एवं तदंत नहीं प्रतिश्रुति देते मंत्री अभियोग अनुसार सड़क किसम जगह को घरबाड़ी परिवर्तन कर निर्माण हो शंख भवन राजधानी छाती उपर बेन भाव में निर्माण होती बीजेडीर पार्टी अफिस् किसम सड़क को घरबाड़ी किसम बदल तापर तला विशाल शंख भवन खाली सत्तिक नुहे सबू नियम कानून को मोड़ मकची जगह को सरकार शागमाछ दर से किणी अभियोग चारोटी प्लॉट को मिसाई एक एकर 183 डिसमिल जगह पर निर्माण होई छे शंख भवन।
ନମ୍ବର ଏଇଟ୍ ଦିନକ ପରେ ବିଧାନସଭା ବଜେଟ୍ ଅଧିବେଶନ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନକ ପରେ ବିଧାନସଭା ବଜେଟ୍ ଅଧିବେଶନ ଜୁଲାଇ 22ରୁ ଅଧିବେଶନ ଆରମ୍ଭ ହୋଇ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। 25ରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ନୂଆ ସରକାର ଗଠନ ହେବା ପରେ ଏହା ପ୍ରଥମ ଅଧିବେଶନ। ଉଭୟ ବିଜେଡି କଂଗ୍ରେସ ଦଳ ସହ ଶାସକ ବିଜେପିର ପ୍ରଥମ ଟକ୍କର ଗୃହରେ ଦେଖିବାକୁ ମିଳିପାରେ। ଏଥର ସରଗରମ ହେବ ଅଧିବେଶନ। ଗୃହରେ ଶାସକ ବିରୋଧୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ହୋହାଲ୍ଲା ପରିସ୍ଥିତି ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡିରେ ବଡ଼ଠାକୁର ବଳଭଦ୍ର ଚାରମାଳରୁ ପଡ଼ିଯିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁରୁସ୍ତୁଲୁସ୍ ହୋଇପାରେ। ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାଁ ପରିବର୍ତ୍ତନ କରାଯାଇଛି। ଏହା ସହ ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାରରୁ ବିଜୁ ବାପୁଙ୍କ ନାଁ ହଟେଇବା ଆଦି ପ୍ରସଙ୍ଗକୁ ବିଜେଡି ଉଠାଇବ ବୋଲି ଦାବି କରିଥିବା ଜଣାପଡ଼ିଛି। ନମ୍ବର 9 ଓଡ଼ିଆ ପୁଅଙ୍କୁ ମିଳିଲା ଅତି ବିଶିଷ୍ଟ ସେବା ସମ୍ମାନ। ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ରାଜା ରଣପୁର କଡ଼ର ବାସିନ୍ଦା ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ଶରତ ଚନ୍ଦ୍ର ଦାସ ଭାରତୀୟ ସ୍ଥଳସେନାରେ ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି। ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ସେବା କାର୍ଯ୍ୟ ପାଇଁ ଯୁଦ୍ଧ ସେବା ମେଡାଲ ମଧ୍ୟ ପାଇଛନ୍ତି ଡକ୍ଟର ଦାସ। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣା, ଜେଲ୍ରୁ ମୁକୁଳିଲେ ଶିବଶଙ୍କର ଦାସ। ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। 40,000 ଟଙ୍କାର ଦୁଇଜଣ ସ୍ଥାନୀୟ ଜାମିନଦାରଙ୍କ ବଦଳରେ ନିମ୍ନ ଅଦାଲତ ଶ୍ରୀ ଦାସଙ୍କୁ ଜାମିନରେ ଛାଡ଼ିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନରେ ଛାଡ଼ ପାଇବା ପରେ ସମାନ ଧରଣର କୌଣସି ଅପରାଧରେ ସେ ସମ୍ପୃକ୍ତ ହେବେ ନାହିଁ, ତଦନ୍ତରେ ସହଯୋଗ କରିବେ, ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଆବଶ୍ୟକ ବେଳେ ହାଜର ହେବେ, ଟ୍ରାଏଲ୍ ବେଳେ ସବୁ ତାରିଖରେ ନିମ୍ନ ଅଦାଲତରେ ଉପସ୍ଥିତ ରହିବେ, ଏତଲାକାରୀ ଓ ପୀଡ଼ିତଙ୍କୁ ଧମକ ବା ଭୟଭୀତ କରିବେ ନାହିଁ। 3 ମାସ ପର୍ଯ୍ୟନ୍ତ ପ୍ରତି 15 ଦିନରେ ଥରେ ରବିବାର ଦିନ 10ଟାରୁ ଗୋଟାଏ ଭିତରେ ସ୍ଥାନୀୟ ଥାନାରେ ହାଜର ହେବେ ବୋଲି ହାଇକୋର୍ଟ ସତର୍କ କରିଛନ୍ତି। ଯଦି ଆବେଦନକାରୀ ସର୍ତ୍ତ ଉଲ୍ଲଂଘନ କରନ୍ତି ତେବେ ତାଙ୍କ ଜାମିନ ବାତିଲ ହେବ। ନମ୍ବର 11 ଅଶାନ୍ତ ବାଂଲାଦେଶରୁ ଫେରିଲେ 1,000 ଭାରତୀୟ ଶିକ୍ଷାର୍ଥୀ, 4,000 ଏବେ ବି ଫସି ରହିଛନ୍ତି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପଡ଼ାଚଳା ଓ ଭଙ୍ଗାରୁଜା ଯୋଗୁଁ ପୁରା ଦେଶ ଗୃହଯୁଦ୍ଧ ସ୍ଥିତିକୁ ଚାଲିଯାଇଛି। ଏପରି ସ୍ଥିତିରେ ବାଂଲାଦେଶରେ ପାଠ ପଢ଼ିବାକୁ ଯାଇଥିବା 5,000 ଅଧିକ ଭାରତୀୟ ଶିକ୍ଷାର୍ଥୀ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ ଭାରତ ସରକାରଙ୍କ ସହାୟତାରେ 1,000 ଜଣ ଶିକ୍ଷାର୍ଥୀ କାଲି ସ୍ୱଦେଶ ଫେରିଛନ୍ତି। ଢାକାରେ ଥିବା ଭାରତୀୟ ହାଇକମିଶନ ପକ୍ଷରୁ ଭାରତୀୟ ଶିକ୍ଷାର୍ଥୀମାନଙ୍କୁ ସୁରକ୍ଷିତ ଭାବରେ ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିବାରେ ସହାୟତା ପ୍ରଦାନ କରାଯାଉଛି। ବେସାମରିକ ବିମାନ ଚଳାଚଳ, ଇମିଗ୍ରେସନ, ଲ୍ୟାଣ୍ଡପୋର୍ଟସ୍ ଓ ବିଏସ୍ଏଫ୍ର ମିଳିତ ସହଯୋଗରେ ଭାରତଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ବର୍ତ୍ତମାନ ସୁଦ୍ଧା 778 ଜଣ ଭାରତୀୟ ଶିକ୍ଷାର୍ଥୀ ବିଭିନ୍ନ ସ୍ଥଳସୀମା ଦେଇ ସଫଳତାର ସହିତ ଭାରତରେ ପ୍ରବେଶ କରିଛନ୍ତି। ସେପରି ଢାକା ଓ ଚିତାଗଙ୍ଗ ଏୟାରପୋର୍ଟରୁ ଆଉ 200 ଜଣ ଶିକ୍ଷାର୍ଥୀ ବିଭିନ୍ନ ବିମାନରେ ଭାରତରେ ପହଞ୍ଚିଛନ୍ତି। ବାଂଲାଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବାକି ପ୍ରାୟ 4,000 ଶିକ୍ଷାର୍ଥୀଙ୍କ ସହିତ ହାଇକମିଶନ ନିୟମିତ ଯୋଗାଯୋଗରେ ରହିଛନ୍ତି। କେବଳ ଭାରତୀୟ ନୁହନ୍ତି, ନେପାଳ ଓ ଭୁଟାନର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସେମାନଙ୍କ ଅନୁରୋଧ କ୍ରମେ ଭାରତକୁ ଆସିବା ପାଇଁ ଅନୁମତି ଦିଆଯାଉଛି। ନମ୍ବର 12 ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା, ମାଷ୍ଟରମାଇଣ୍ଡ ସମେତ 2 ଛାତ୍ର ଗିରଫ କଲା ସିବିଆଇ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ସିବିଆଇ। ମାମଲା ସହ ଜଡ଼ିତ ଆଉ 3 ଜଣଙ୍କୁ ଗିରଫ କରିଛି ସିବିଆଇ, ଯେଉଁଥିରେ ମାମଲାରେ ମାଷ୍ଟରମାଇଣ୍ଡ ଶଶିକାନ୍ତ ପାଶ୍ୱାନ ମଧ୍ୟ ସାମିଲ ଅଛନ୍ତି। ଏହା ବ୍ୟତୀତ ଏହି ଗ୍ୟାଙ୍ଗ ସହ ଜଡ଼ିତ 2 ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ମାଷ୍ଟରମାଇଣ୍ଡ ଶଶିକାନ୍ତ ପାଶ୍ୱାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଜାମସେଦପୁରରୁ ବିଟେକ୍ ଗ୍ରାଜୁଏଟ୍। ମାମଲା ସହିତ ସମ୍ପୃକ୍ତ ପାଟନା ଏମ୍ସର 4 MBBS ଛାତ୍ରଙ୍କୁ ଗିରଫ କରିବା ପରେ ରାଜସ୍ଥାନ ଭରତପୁରର 2 MBBS ଛାତ୍ରଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଗିରଫ ଛାତ୍ରମାନେ ଭରତପୁର ମେଡିକାଲ କଲେଜର ଛାତ୍ର। ଏହି ସମସ୍ତ ପ୍ରଶ୍ନପତ୍ର ସମାଧାନ ପାଇଁ ମେ 5 ସକାଳେ ହାଜରା ପାଖରେ ଉପସ୍ଥିତ ରହିଥିଲେ। ଗିରଫ ହୋଇଥିବା ଛାତ୍ରମାନଙ୍କ ମଧ୍ୟରୁ ଜଣେ ପ୍ରଥମ ବର୍ଷର ଛାତ୍ର ଏବଂ ଆଉ ଜଣେ ଦ୍ୱିତୀୟ ବର୍ଷର ଛାତ୍ର। ସେମାନଙ୍କ ନାମ କୁମାର ମଙ୍ଗଲମ ଏବଂ ଦୀପେନ୍ଦ୍ର ଶର୍ମା ବୋଲି ଜଣାପଡ଼ିଛି। ନମ୍ବର 13 ଆକ୍ସନ ମୋଡ଼ରେ ସରକାର, ଜମ୍ମୁରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସଫା କରିବାକୁ ମୁତୟନ ହେଲେ 500 ପାରା କମାଣ୍ଡୋ। ଜମ୍ମୁ ଅଞ୍ଚଳରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଉଚ୍ଚ ପ୍ରଶିକ୍ଷିତ ପାକିସ୍ତାନୀ ଆତଙ୍କବାଦୀ ପ୍ରବେଶ କରିବା ପରେ ଗୁଇନ୍ଦା ରିପୋର୍ଟକୁ ଆଧାର କରି ଭାରତୀୟ ସେନା ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ଏହି ଅଞ୍ଚଳରେ ନିଜର ଉପସ୍ଥିତିକୁ ପରିବର୍ତ୍ତନ କରିଛି। ପୁଣିଥରେ ଜମ୍ମୁ ଅଞ୍ଚଳରେ ଆତଙ୍କୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ପ୍ରବେଶ କରିଥିବା 50ରୁ 55 ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ପ୍ରାୟ 500 ପାରା ସ୍ପେଶାଲ କମାଣ୍ଡ ମୁତୟନ କରିଛି। ଗୁପ୍ତଚର ଏଜେନ୍ସିମାନେ ମଧ୍ୟ ଏହି ଅଞ୍ଚଳରେ ସେମାନଙ୍କର ଉପସ୍ଥିତି
ଭିତରକୁ ପଠାଇ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ରହି ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ଖୋଜି ବାହାର କରିବା ସମେତ ଆତଙ୍କବାଦୀ ସହାୟତା ଭିତ୍ତିଭୂମିକୁ ମୂଳରୁ ନାଶ କରିବାକୁ କାର୍ଯ୍ୟ କରୁଛନ୍ତି। ଏହା ସହିତ ପାକିସ୍ତାନର ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସେନା ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳକୁ ଗୋଟିଏ ବ୍ରିଗେଡ୍ର ପ୍ରାୟ 3500-4000 ସେନା ମୁତୟନ କରିସାରିଛି। ତେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯୋଗାଯୋଗ ସରଞ୍ଜାମ ସହିତ ଅନୁପ୍ରବେଶ କରିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ସଫା କରିବା ପାଇଁ ସେନାର ବରିଷ୍ଠ ଅଧିକାରୀମାନେ ଜମ୍ମୁରେ ଡେରା ପକାଇ ଯୋଜନା କରୁଛନ୍ତି। ନମ୍ବର 14 ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାରିତ ହେଲା ରାଜନୈତିକ ଚିଠା, 5 ପ୍ରସ୍ତାବ ଉପରେ ମୋହର। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ପୁରୀଠାରେ ଦୁଇଦିନିଆ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହାର ଦ୍ୱିତୀୟ ଦିନରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ 5 ପ୍ରସ୍ତାବ ଉପରେ ମୋହର ମରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ସନ୍ତୁଳିତ ଓ ସମତୁଲ ବିକାଶ ଉପରେ କାର୍ଯ୍ୟକାରିଣୀ ବୈଠକରେ ଗୁରୁତ୍ୱ ଦିଆଯିବା ସହ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ପାଇଁ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇଛନ୍ତି। 2036 ମସିହାକୁ ଆଖ୍ୟାକର ରଖି 12 ବର୍ଷର ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ତୃଣମୂଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ 12,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା 24x7 କାମ କରିବେ। ବିକଶିତ ଓଡ଼ିଶା ପାଇଁ 12 ବର୍ଷର ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2036 ସୁଦ୍ଧା ଆଧୁନିକ ଓଡ଼ିଶା ବିକଶିତ ଓଡ଼ିଶା ଗଠନ ପାଇଁ ଦଳ ଲକ୍ଷ୍ୟ ରଖିଛି। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ। ସେତେବେଳେ ବିକଶିତ ଏବଂ ଆଧୁନିକ ଓଡ଼ିଶା ଗଠନ କରିବାର ସଂକଳ୍ପ ନିଆଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ଯେମିତି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା, 1200 ପଢ଼ି 12 ବର୍ଷର ଅକ୍ଳାନ୍ତ ପରିଶ୍ରମରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେମିତି ଆମ ଦଳ ଓଡ଼ିଶାର ବିକାଶ ପାଇଁ 12 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଛି। ନମ୍ବର 15 ଉତ୍ତରପ୍ରଦେଶର ଅମରୋହାରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ। ଉତ୍ତରପ୍ରଦେଶର ଅମରୋହାରେ ଏକ ମାଲବାହୀ ଟ୍ରେନ୍ର କେତେକ ପକ୍ଷୀ ଲାଞ୍ଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 5 ପକ୍ଷୀ ଲାଞ୍ଚ୍ୟୁତ ହେବା ପରେ ଦିଲ୍ଲୀ ଲକ୍ଷ୍ନୌ ରେଳ ଲାଇନ୍ର ଉଭୟ ଲାଇନ୍କୁ ବନ୍ଦ କରିଦିଆଯାଇଛି। ପୁଣିଥରେ ଦୁର୍ଘଟଣା ଘଟିଥିବାରୁ ଦିଲ୍ଲୀରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ରେଳ ଅଧିକାରୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ଅମରୋହା ରେଳ ଷ୍ଟେସନ୍ର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ନୌରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ରାସ୍ତାରେ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଉଛି। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ୟୁପିର ଗୋଣ୍ଡାରେ ଚଣ୍ଡିଗଡ଼ ତିବ୍ରଗଡ଼ ଏକ୍ସପ୍ରେସ୍ ଲାଞ୍ଚ୍ୟୁତ ହୋଇଥିବା ବେଳେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ 31 ଜଣ ଆହତ ହୋଇଥିଲେ। ନମ୍ବର 16 ରାଜ୍ୟର ଲକଣାପର୍ଶାର ସ୍ଥିତି ବେହାଲ, 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଦୁଇଦିନ ହେଲା ଥମିପାର ନା ନେଉନି ବର୍ଷା, କେଉଁଠି ଅବିଶ୍ରାନ୍ତ ବର୍ଷା ତ କେଉଁଠି ରହି ରହି କାଚୁଛି। ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର। ବ୍ରିଜ୍ ବୁଡ଼ିଛି, ସହରରେ ଲୋକଙ୍କ ଘରେ ପାଣି ପଶିଛି, ଅନେକ ସ୍ଥାନରେ ଲୋକେ ଜଳପନ୍ତି। ଏହାରି ଭିତରେ ରାଜ୍ୟର ଲକଣାପର୍ଶା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଲଘୁଚାପ ବର୍ଷାରେ ଉପଟୁପ ପୁରା ମାଲକାନଗିରି, ଦୁଇଦିନର ଲକଣାପର୍ଶା ଯୋଗୁଁ ଜିଲ୍ଲାରେ ଉପୁଜିଛି ବନ୍ୟା ସ୍ଥିତି, 5 ସ୍ଥାନରେ ପୁଡ଼ିଛି ପୋଲ, ଯୋଗାଯୋଗ ଠପ୍ ହୋଇଯାଇଛି। କାଙ୍ଗୁରକଣ୍ଟା ବ୍ରିଜ୍ ଉପରେ ଚାଲିଛି 7-8 ଫୁଟର ପାଣି, ଫଳରେ ମାଲକାନଗିରି କାଲିମେଳା ପାଟପନ୍ଥ ପଟରୁ କନ୍ୟାଶ୍ରମ MP90 ଏବଂ MP96 ପୋଲ ଉପରେ ବି ବର୍ଷା ପାଣି ସୁଅ କାଟୁଛି। ଆନ୍ଧ୍ର ତେଲେଙ୍ଗାନା ରାସ୍ତାରେ ବି ସମ୍ଭବ ହୋଇପାରେନି ଗାଡ଼ି ଚଳାଚଳ। ସେପଟେ ଶ୍ରୀପେଟାରେ ଗଛପଡ଼ି ରାସ୍ତା ଅପରାଧ ହୋଇଛି, ବର୍ଷା ବିତ୍ପାତରେ ହନ୍ତସନ୍ତ ହେଉଛନ୍ତି ସହର ବାସିନ୍ଦା। SBI କଲୋନୀ ଓ ବାରିସାଗର ତଳି ଅଞ୍ଚଳରେ ପାଣି ପଶିବାରୁ ଜଳବନ୍ଦୀରୁ 30ରୁ ଅଧିକ ପରିବାର, ଆଗକୁ ଆହୁରି ବର୍ଷା ଥିବାରୁ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ନମ୍ବର 17 ସରକାର ବିରୁଦ୍ଧରେ ରାଜରାସ୍ତାରେ କରିଥିଲେ ହଜାର ହଜାର ଆଦିବାସୀ। ସରକାର ବିରୁଦ୍ଧରେ ରାଜରାସ୍ତାରେ କରିଥିଲେ ହଜାର ହଜାର ଆଦିବାସୀ। ମାତ୍ର 2 ମାସ ମଧ୍ୟରେ ଏପରି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦର ସାମ୍ନା କରିବାକୁ ପଡ଼ିଛି ସରକାରଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ। କାଲି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଆଦିବାସୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ମାସ 6 ତାରିଖରେ ରାଜସ୍ୱ ବିଭାଗ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଜିଲ୍ଲାର ଆଦିବାସୀ। ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲା ମାଟି ପଞ୍ଚା ମଞ୍ଚର ଆହ୍ୱାନରେ କାଲି ହଜାର ହଜାର ଆଦିବାସୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୋଟିଏପଟେ ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ସରକାର ଜଙ୍ଗଲ ଜମିରୁ ସେମାନଙ୍କର ଜୀବନ ଜୀବିକା ଓ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକିଦେବାକୁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛି ମଞ୍ଚ। ଯଦି ସରକାର ଏହି ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ ଆହୁରି ତୀବ୍ର ଭାବେ ପ୍ରତିବାଦ। ନମ୍ବର 18 ବିଧାନସଭା ନିର୍ବାଚନ ପୂର୍ବରୁ ହରିୟାଣାରେ ଆକ୍ଟିଭ୍ ହେଲା ଆମ ଆଦମୀ ପାର୍ଟି। ହରିୟାଣାରେ ଆସିଛି ନିର୍ବାଚନ ଋତୁ। ନିର୍ବାଚନ ଆରମ୍ଭ ହେବା ଆଗରୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନିତା ନିଜ ପାର୍ଟି ପାଇଁ ପ୍ରଚାର କରିବା ସହ ପାର୍ଟି ତରଫରୁ ମୁଖ୍ୟ 5 ପ୍ରତିଶ୍ରୁତି ଜନସମ୍ମୁଖରେ ରଖିଛନ୍ତି। ଏହା ମଧ୍ୟରେ ମହିଳାଙ୍କ ପାଇଁ ବିଜୁଳି, ଯୁବକଙ୍କ ପାଇଁ ଶିକ୍ଷା, ମାଗଣା ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ସୁବିଧା ଯୋଗାଇବାର ପ୍ରତିଶ୍ରୁତି ରହିଛି। ପାର୍ଟି ତରଫରୁ କରାଯାଇଥିବା 5 ପ୍ରମୁଖ ଦାବି ମଧ୍ୟରେ ପ୍ରଥମ ରହିଛି ଦିଲ୍ଲୀ ଓ ପଞ୍ଜାବ ଭଳି 24 ଅନବରତ ବିଜୁଳି ବ୍ୟବସ୍ଥା, ପୁରାତନ ଘରଗୁଡ଼ିକର ପକ୍କା ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବା ସହିତ ବିଜୁଳି କାଟ ବନ୍ଦ କରାଯିବ। ଦ୍ୱିତୀୟ ଘୋଷଣା ଅନୁସାରେ ସହରର ବିଭିନ୍ନ ମହଲାରେ କ୍ଲିନିକ୍ ସ୍ଥାପନ କରାଯିବ, ଯାହାଫଳରେ ଲୋକମାନଙ୍କୁ ଚିକିତ୍ସା ପାଇଁ ହତଶତ ହେବାକୁ ପଡ଼ିବ ନାହିଁ। ନୂଆ ସରକାରୀ ହସ୍ପିଟାଲ ନିର୍ମାଣ କରାଯିବ, ବେମାରୀର ପରୀକ୍ଷା, ଚିକିତ୍ସା, ଅପରେସନ୍ଠାରୁ ଆରମ୍ଭ କରି ଔଷଧ ଯାଏଁ ସମସ୍ତ ପ୍ରକାର ସୁବିଧା ମାଗଣାରେ ଉପଲବ୍ଧ କରାଯିବ। ତୃତୀୟ ଘୋଷଣାରେ ହରିୟାଣାରେ ଥିବା ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ଘରୋଇ ବିଦ୍ୟାଳୟ ସଦୃଶ କରାଯିବ, ଯାହା ସହ ମାଗଣା ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯିବ। ଚତୁର୍ଥରେ ରାଜ୍ୟର ମା ଓ ଭଉଣୀମାନଙ୍କୁ ପ୍ରତିମାସରେ 1000 ଟଙ୍କା ପ୍ରଦାନ କରାଯିବାର ପ୍ରତିଶ୍ରୁତି କରାଯାଇଥିବା
ବେଳେ ପଞ୍ଚମ ଘୋଷଣାରେ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 19 ଜମ୍ମୁ କାଶ୍ମୀରରେ ମିଳିଲା ଷ୍ଟେୟର ଏଉଜି ରାଇଫଲ, ଆତଙ୍କବାଦୀଙ୍କ ପାଖକୁ ଆସିଲା କିପରି, ଚିନ୍ତାର ସେନା। ଜମ୍ମୁ କାଶ୍ମୀରରେ ସେନା ଏନକାଉଣ୍ଟରରେ ପ୍ରାଣ ହରାଉଥିବା ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିବା କିଛି ନୂଆ କଥା ନୁହେଁ। ଏପରି ଅସ୍ତ୍ରଶସ୍ତ୍ରରେ ଆତଙ୍କବାଦୀଙ୍କଠାରୁ ପ୍ରାୟତଃ ଚୀନ ନିର୍ମିତ AK-47 ରାଇଫଲ ମିଳୁଥିବା ବେଳେ କେବେ କେବେ ଆମେରିକା ଓ ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ମଧ୍ୟ ମିଳୁଛି। ତେବେ ନିକଟରେ କେରାନ ସେକ୍ଟରରେ ସେନା ସହ ସଂଘର୍ଷରେ ପ୍ରାଣ ହରାଇଥିବା ଦୁଇ ଆତଙ୍କବାଦୀଙ୍କ ନିକଟରୁ ମିଳିଥିବା ଅସ୍ତ୍ର ଏବେ ଚିନ୍ତାର କାରଣ ପାଲଟିଛି। କେରାନ ସେକ୍ଟରରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ନିକଟରୁ ଅଷ୍ଟ୍ରିଆ ନିର୍ମିତ ଷ୍ଟେୟର ଏଉଜି ବୁଲ୍ପଫ୍ ଆସଲ୍ଟ ରାଇଫଲ ଜପତ ହୋଇଛି। ସେନା ସୂଚନା ଅନୁସାରେ କେରାନରେ ହୋଇଥିବା ଏନକାଉଣ୍ଟରରେ ଦୁଇ ବିଦେଶୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ଗୋଟିଏ ଷ୍ଟେୟର ଏଉଜି A3 ସିରିଜ ରାଇଫଲ ସମେତ ଅସ୍ତ୍ର ଓ ଗୁଳିଗୋଳା ଜପତ ହୋଇଛି। ତେବେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କ ନିକଟକୁ ଷ୍ଟେୟର ଏଉଜି ରାଇଫଲ ପହଞ୍ଚିଲା କିପରି, ସେ ନେଇ ସେନା ଚିନ୍ତା ବ୍ୟକ୍ତ କରିଛି। ଜପତ ଷ୍ଟେୟର ଏଉଜି ବୁଲ୍ପଫ୍ ଆସଲ୍ଟ ରାଇଫଲ ଅଷ୍ଟ୍ରିଆ ନିର୍ମାଣ କରୁଛି। ତେବେ କୌଣସି ଆତଙ୍କବାଦୀଙ୍କଠାରୁ କାଶ୍ମୀରୀ ରାଇଫଲ ଜପତ ହେବାର ଏହା ପ୍ରଥମ ଘଟଣା। ନମ୍ବର 20 ପ୍ରକାଶ ପହିଲା ଯୁକ୍ତ 2 କଟକ ମାର୍କ, କଳା ବାଣିଜ୍ୟ ବିଜ୍ଞାନରେ ଶୀର୍ଷର ରେଫେନ୍ସା। ପ୍ରକାଶ ପହିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟକ ମାର୍କ, କଳା ବାଣିଜ୍ୟ ବିଜ୍ଞାନରେ ଶୀର୍ଷର ରେଫେନ୍ସା। ରେଫେନ୍ସାରେ କଳାରେ 75.17%, ବାଣିଜ୍ୟରେ 77% ଓ ବିଜ୍ଞାନରେ 91.5%। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାମ ମେଧା ତାଲିକାରେ ଆସିଛି। ବାଦ ପଡ଼ିଛନ୍ତି 49,621 ଜଣ। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8,375 ଜଣ, ଧନ୍ଦାମୂଳକରେ 4,978 ଜଣ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ଅଗଷ୍ଟ 1 ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା। ଏନେଇ DHSC ନିର୍ଦ୍ଦେଶକ ରଘୁରାମ ଆର୍ ଆୟର ସୂଚନା ଦେଇଛନ୍ତି। ସେହିପରି BJP କଲେଜରେ କଳା 62.33%, ବାଣିଜ୍ୟ 70% ଓ ବିଜ୍ଞାନ 87% କଟ୍ଅଫ୍ ମାର୍କ ରହିଛି। ଆଜି ଜୁଲାଇ ମାସ 21 ତାରିଖ ରବିବାର। ଏବେ ମାଛାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ ରାଶି, ଆଜି କେନ୍ଦ୍ରସ୍ଥ ଶୁକ୍ର ହେତୁ ବନ୍ଧୁମାନଙ୍କ ସାହାଯ୍ୟରେ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବେ। କର୍ମକ୍ଷେତ୍ର ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ଶିଳ୍ପ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟିର ସମ୍ଭାବନା ରହିଛି। ଭାତୃ ସମ୍ପର୍କ, ଅର୍ଥପ୍ରାପ୍ତି, ଯାତ୍ରା ଓ ଆଲୋଚନା ସାମୟିକ ବାଧାପ୍ରାପ୍ତ ହୋଇପାରେ। ନମ୍ବର 2 ପୁରୁଷ ରାଶି, ରବି ଓ ଶୁକ୍ର ତୃତୀୟସ୍ଥ ଯୋଗୁଁ ବନ୍ଧୁଙ୍କୁ ମନେଇ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳତା ପାଇବେ। ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନରୁ ଲାଭ ପାଇବେ। ପକ୍ଷ ଅର୍ଥ ଆଦାୟ ସକାଶେ ଅନ୍ୟର ସାହାଯ୍ୟ ନେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ଭଲ ରଖିବା ସହ ପାରିବାରିକ ଜୀବନକୁ ଆନନ୍ଦ ମୁଖର କରାଇବେ। ନମ୍ବର 3 ମିଥୁନ ରାଶି, ଧନାଧିପ ସପ୍ତମ ସ୍ଥିତ ଜନିତ ମାନସିକ ଅସ୍ଥିରତା ଥିଲେ ମଧ୍ୟ ଆର୍ଥିକ ଦିଗ ଅନୁକୂଳ ରହିବ। ଆଜି ଭ୍ରମଣ, ରାଜନୀତି, ପ୍ରଶାସନ, ଲେଖାପଢ଼ା, ଯାତ୍ରା ପାଇଁ ଦିନଟି ବହୁତ ଭଲ। ଅପରାହ୍ନରେ ଅସମର୍ଥିତ ସୂତ୍ରରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହେବେ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ, ଅବଶ୍ୟ ସଫଳତା ହାସଲ କରିବେ। ନମ୍ବର 4 କର୍କଟ ରାଶି, ରାଶାଧିପ ଷଷ୍ଠ ସ୍ଥାନ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଜନିତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବେଶୀ ସମୟ ରହିପାରିବ ନାହିଁ। କର୍ମକ୍ଷେତ୍ରରେ ସାଧାରଣ କଥାରୁ ସହକର୍ମୀଙ୍କ ସହ କଳହ କିମ୍ବା ମନାନ୍ତର ଘଟିବାର ଆଶଙ୍କା ରହିଛି। ବନ୍ଧୁଙ୍କଠାରୁ କିଛି ପାଇବାର ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ନମ୍ବର 5 ସିଂହ ରାଶି, ଆଜି ପୂର୍ବ ଶତ୍ରୁତା, ଦୂରଯାତ୍ରା, ବ୍ୟବସାୟରେ ପୁଞ୍ଜି ଲଗାଣ ସମ୍ବନ୍ଧୀୟ ଚିନ୍ତା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ପୂର୍ବରୁ ରହିଥିବା ବ୍ୟତିକ୍ରମକୁ ନେଇ ଚିନ୍ତିତ ରହିବେ। ଦ୍ୱାଦଶସ୍ଥ ଶୁକ୍ର ଯୋଗୁଁ ଆତ୍ମୀୟ ଓ ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ ନାହିଁ। ସମସ୍ୟାର ସରଳ ସମାଧାନ ସକାଶେ ବନ୍ଧୁଙ୍କୁ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ନମ୍ବର 6 କନ୍ୟା ରାଶି, ମଙ୍ଗଳଙ୍କ ଦୋଷରୁ ସମ୍ପର୍କୀୟଙ୍କ ବିରୋଧ କାରଣରୁ ବିଚାର ବିଗିଡ଼ି ଯାଇପାରେ। ପୂର୍ବ ବିବାଦକୁ କେନ୍ଦ୍ର କରି ବ୍ୟବସାୟ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବୃଦ୍ଧି ପାଇବ। ବନ୍ଧୁଙ୍କ ସ୍ୱାସ୍ଥ୍ୟହାନି କାରଣରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିପାରେ। ସକାଳୁ ସକାଳୁ କୌଣସି ଶୁଭ ଖବର ମନକୁ ଆହ୍ଲାଦିତ କରିବ। ନମ୍ବର 7 ତୁଳା ରାଶି, କର୍ମସ୍ଥାନରେ ରାଶାଧିପତି ଅବସ୍ଥାନ କରି ପ୍ରତ୍ୟେକ କ୍ଷେତ୍ରରେ କାମ ହାସଲ କରାଇବେ। ସମୟ ଓ ପରିସ୍ଥିତିକୁ ନେଇ ବନ୍ଧୁଙ୍କ ସହ ବିତର୍କ ସୃଷ୍ଟି ହୋଇପାରେ। ସାମୟିକ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ଲେଖାପଢ଼ା, ନିର୍ମାଣ ଗବେଷଣାରୁ ଉପକୃତ ହେବେ। ନମ୍ବର 8 ବିଛା ରାଶି, ମଙ୍ଗଳଙ୍କ ସହ ବୃହସ୍ପତିଙ୍କ ସଂଯୋଗରୁ ବନ୍ଧୁମାନଙ୍କ ଦ୍ୱାରା ଅର୍ଥ ଓ ସମ୍ମାନ ଲାଭ କରିବେ। ଅଟକ ରହିଥିବା କାମରେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଈର୍ଷାପରାୟଣ ବ୍ୟକ୍ତିଙ୍କ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ରାଜନୀତି, ଆଇନ, ପାରିବାରିକ, ପ୍ରଶାସନ, ଯାନବାହନ ଓ ଯାତ୍ରାରୁ ସୁଫଳ ପାଇବେ। ନମ୍ବର 9 ଧନୁରାଶି, ଗୁରୁ ଷଷ୍ଠସ୍ଥ ଯୋଗୁଁ ନିଜର କୌଣସି ଅତୀତ ଘଟଣାକୁ ନେଇ ମନ ଭଲ ରହିବ ନାହିଁ। ତଥାପି କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ଆକର୍ଷିତ କରାଇ କାମ ହାସଲ କରିପାରିବେ। ଆଜି ଫେରିବା ରାସ୍ତାରେ ଜଣେ ବନ୍ଧୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିପୂର୍ଣ୍ଣରେ ଝଗଡ଼ା ଲାଗିପାରେ। ନମ୍ବର 10 ମକର ରାଶି, ଆଜି ଇଚ୍ଛା ନଥାଇ ମଧ୍ୟ କୌଣସି କାମ କରିବାକୁ ପଡ଼ିପାରେ। ସପ୍ତମସ୍ତ ରବି କର୍ମାଧିପଯୁକ୍ତ କାରଣରୁ ବିବାଦୀୟ ପରିସରରୁ ଦୂରେଇ ରହିବା ଭଲ ହେବ। କୌଣସି ଅପରିଚିତ ବ୍ୟକ୍ତି ଦ୍ୱାରା ସ୍ଥଗିତ ରହିଯାଇଥିବା କାମ ସମ୍ପୂର୍ଣ୍ଣ କରିପାରନ୍ତି। ଶିଳ୍ପ, କଳା, ସାହିତ୍ୟ, ସଂସ୍କୃତି, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ରରେ ସୁନାମ ଅର୍ଜନ କରିବେ।
ନମ୍ବର ଇଲେଭେନ୍ କୁମ୍ଭ ରାଶି। ପକ୍ରିଶନୀ ପ୍ରଭାବରେ ପାରିବାରିକ ଜୀବନରେ ସନ୍ଦେହ ଓ ଭୁଲ ବୁଝାମଣାଜନିତ କଳହ ସୃଷ୍ଟି ହୋଇପାରେ। ଆନୁଷ୍ଠାନିକ କାର୍ଯ୍ୟ ବନ୍ଧୁ ସହକର୍ମୀ ପଡ଼ୋଶୀଙ୍କ ପାଇଁ ଅନୁକୂଳ ସ୍ଥିତିରେ ଉତ୍ପନ୍ନ ହୋଇପାରେ। ପାରିବାରିକ ବ୍ୟବସାୟିକ ସାମାଜିକ ନୂତନ ପ୍ରକଳ୍ପ ସମ୍ପର୍କୀୟ ଯୋଜନାକୁ କାର୍ଯ୍ୟକାରୀ କରାଇ ନେବେ। ନମ୍ବର ଟ୍ୱେଲ୍ଭ ମୀନ ରାଶି। ଆଜି କର୍ମଭାବସ୍ଥ ଚନ୍ଦ୍ର ପ୍ରଭାବରୁ ଯାହାକୁ ଯାହା କହିବେ ସେହି ବ୍ୟକ୍ତି ଆପଣଙ୍କ କଥାକୁ ଅସ୍ୱୀକାର କରିବ ନାହିଁ। ସାମଗ୍ରିକ କ୍ଷେତ୍ରରେ ସମସ୍ତ ପ୍ରକାର ସାହାଯ୍ୟ ପ୍ରାପ୍ତ କରାଇ ସହଜରେ କାମ ହାସଲ କରାଇବେ। ଭାଇଙ୍କ ସ୍ୱାସ୍ଥ୍ୟ ଓ ସମ୍ପର୍କୀୟଙ୍କ ଅନୁଚିତ ଚିନ୍ତାଧାରା ମନକୁ ବ୍ୟଥିତ କରିପାରେ। ଦୂରଯାତ୍ରା ବ୍ୟବସାୟ ବାଣିଜ୍ୟ ପରିବହନ ମାନ୍ଦା ହେବ ନାହିଁ।